ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ, ତାହାକୁ ନେଇ ସବୁ ମନ୍ଦିର ଆଜି ଉତ୍ସବ ମୁଖର ରହିଛି। ଏବଂ ଯେଉଁ ରହିଛି ସାକ୍ଷୀଗୋପାଳପୁରରେ ଯେଉଁ ରହିଛି ବାଟ ମହାବୀର ମନ୍ଦିର, ସେଠି ମଧ୍ୟ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁନାହିଁ। କାରଣ ଯେଉଁ କରୋନା କଟକଣା ରହିଛି, କରୋନା କଟକଣା ମଧ୍ୟରେ ବର୍ତ୍ତମାନ ପଣା ସଂକ୍ରାନ୍ତି ପାଳନ କରାଯାଉଛି। ଏ ଯେଉଁ ବାଟ ମହାବୀରଙ୍କ ପୀଠ ରହିଛି, ଏଠି ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା କରାଯାଏ, ମାସ୍କ ପିନ୍ଧି କରୋନା କଟକଣା ମଧ୍ୟରେ କେବଳ ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ନେଇ ପାଳନ ହେଉଛି ପଣା ସଂକ୍ରାନ୍ତି। ଏବଂ ଯାହା ଠାକୁରଙ୍କ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ମଧ୍ୟ ଚାଲିଛି। ଏବଂ ନୀତିକାନ୍ତିକୁ ନେଇକି ବର୍ତ୍ତମାନ ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର ଦେଖୁଛୁ ଯେ କେଉଁଭଳି ଭାବରେ ମାନେ ସମ୍ପୂର୍ଣ୍ଣ ଭକ୍ତଙ୍କୁ ଏ ଜାଗାକୁ ବାରଣ କରାଯାଇଛି। ଅଳ୍ପ ସଂଖ୍ୟକ ଭକ୍ତ, କେବଳ ଅଳ୍ପ ସଂଖ୍ୟକ ଭକ୍ତଙ୍କୁ ନେଇ ବାଟ ମହାବୀର ମନ୍ଦିରରେ ପଣା ସଂକ୍ରାନ୍ତି ଉତ୍ସବ ହେଉଛି। ଏବଂ ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ବାରଣ କରାଯାଇଛି। କେବଳ ଯେଉଁମାନେ ସାମାଜିକ ଦୂରତ୍ୱ ରଖିବେ, ମାସ୍କ ପରିଧାନ କରିବେ, ସେମାନେ କେବଳ ଠାକୁରଙ୍କୁ ଦର୍ଶନ କରିପାରିବେ। ଆମ ପାଖରେ ରହିଛନ୍ତି କିଛି ଶ୍ରଦ୍ଧାଳୁ, ତାଙ୍କ ସହିତ ଆଲୋଚନା କରିବା ଯେ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଏ ପଣା ସଂକ୍ରାନ୍ତିରେ ସେମାନେ ଆଜି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କ ମନରେ କ'ଣ ଅନୁଭୂତି ରହୁଛି, ଯେଉଁମାନେ ଆମ ସହିତ ବର୍ତ୍ତମାନ ଯେଉଁ ଭକ୍ତମାନେ ଆମେ ଦେଖାଉଛୁ, ଯେଉଁମାନେ ଯୋଡ଼ି ହେଇଛନ୍ତି, ତାଙ୍କୁ ଆଲୋଚନା ରଖିବା କେଉଁଭଳି ଭାବରେ ଆଜି ପଣା ସଂକ୍ରାନ୍ତି ପବିତ୍ର ଓଡ଼ିଆ ନବବର୍ଷରେ ଠାକୁରଙ୍କୁ ସେମାନେ ମାନସିକ କରି ବା ଠାକୁରଙ୍କ ପାଖରେ ପହଞ୍ଚି ସେମାନେ କେଉଁଭଳି ଭାବରେ ଆଜି ଅନୁଭବ କରୁଛନ୍ତି। ଆମେ ଆଜି ଠାକୁରଙ୍କ ପାଖରେ ପହଞ୍ଚିଛୁ, ପଣା ସଂକ୍ରାନ୍ତିରେ ପହଞ୍ଚିଛୁ। କ'ଣ କହିବେ ଆଜ୍ଞା, ଆପଣ ଆଜି ମହାବୀରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏବଂ ଆଜି ହେଉଛି ପବିତ୍ର ଓଡ଼ିଆ ନବବର୍ଷ, ତ କେମିତି ଅନୁଭୂତି ରହୁଛି ଠାକୁରଙ୍କ ପାଖରେ ଦର୍ଶନ କରୁଛନ୍ତି? ଆଉ ଆଜି ଭକ୍ତ ନାହାନ୍ତି, ଶ୍ରଦ୍ଧାଳୁ ନାହାନ୍ତି, ଏଠି ଯେଉଁ ପରିମାଣରେ ଭିଡ଼ ହୁଏ, କରୋନା କଟକଣାକୁ ନେଇ ବନ୍ଦ କରିଦିଆଯାଇଛି, କ'ଣ କହିବେ? ଓଡ଼ିଆ ନବବର୍ଷର ଯେଉଁ ଗହଳି ଥାଏ ଯେଉଁ ମହାବୀରଙ୍କ ପାଖରେ, ଆଜି ସେଇଟା ଦେଖିବାକୁ ମିଳୁନାହିଁ। କାରଣ ଏଇ ଯେଉଁ କୋଭିଡ଼ର କଟକଣା ହୋଇଯାଇଛି, ସେଥିପାଇଁ ଦେଖିବାକୁ ମିଳୁନାହିଁ। କିନ୍ତୁ ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ, ସେଇଟା ଆଜି ଏଇ ଯାହା ଭିତରେ କୋଭିଡ଼ର କଟକଣା ଭିତରେ ହୋଇପାରୁଛି, ତଥାପି ଆମେ ଯେତିକି ଜଣ ଅଛୁ ଆସିକି ଦର୍ଶନ କରୁଛୁ, ଭଗବାନଙ୍କ ଦର୍ଶନ କଲେ ମନ ପୁରିଯାଉଛି। ନିଶ୍ଚିତ ଭାବରେ ଯେଉଁ କୋଭିଡ଼ କଟକଣା ମଧ୍ୟରେ ଆଜି କାର୍ଯ୍ୟକ୍ରମ କରାଯାଉଛି, କିଛି ଲୋକ ବି ଆସୁଛନ୍ତି ଯେଉଁମାନେ ମାସ୍କ ପରିଧାନ କରିନାହାନ୍ତି, ତାଙ୍କୁ ମନ୍ଦିର ବାହାରେ ତାଙ୍କୁ ବାରଣ କରାଯାଉଛି ଯେ ମନ୍ଦିର ମଧ୍ୟକୁ ନ ଆସିବା ପାଇଁ। ଏବଂ ଯେଉଁ ରହିଛନ୍ତି, ଯେଉଁ ପୂଜକ ରହିଛନ୍ତି, ତାକୁ ମଧ୍ୟ ଆମେ ପଚାରିବା ଯେ କାହିଁକି ଆଜି ଭକ୍ତଙ୍କୁ ଏଠି ବାରଣ କରାଯାଇଛି, ଏଠି କେତେ ପରିମାଣର ଲୋକ ହୁଅନ୍ତି, ପ୍ରାୟ ହଜାର ହଜାର ଲୋକ ଏଠାରେ ଗୁଣ୍ଡ ହୋଇଥାନ୍ତି ଆଜି ଏଇ ପବିତ୍ର ଦିନରେ, କିନ୍ତୁ ସମସ୍ତଙ୍କୁ ଆଜି ଏ ଜାଗାକୁ ବାରଣ କରାଯାଇଛି। ଏବଂ ଭକ୍ତଙ୍କୁ ସାମାଜିକ ଦୂରତ୍ୱ ଏବଂ ମାସ୍କ ପରିଧାନ କରି ମନ୍ଦିରକୁ ଆସିବାକୁ କହିଛି, କ'ଣ କହିବେ? ଏ ପ୍ରଭୁଙ୍କ ପାଖକୁ ଆସିଥାନ୍ତି, ଅନେକ ରୋଗ ବୈରାଗରୁ ମୁକ୍ତ ହୋଇଥାନ୍ତି ମହାପ୍ରଭୁଙ୍କ ପାଖରେ। ଏବଂ ଆଜି ହେଲା ମହାପ୍ରଭୁ ଓଡ଼ିଆ ଦିନର ବର୍ତ୍ତମାନ ଗୋଟେ ବଡ଼ ପର୍ବ ଇଏ, ଏବଂ ମହାପ୍ରଭୁ ଜନ୍ମ ହୋଇଛନ୍ତି ଆଜି ଦିନରେ। କିନ୍ତୁ ଏଥିଲାଗି ଏଠି ହଜାର ହଜାର ଲୋକଙ୍କର ସମାଗମ ହୁଏ, ଦଶ ହଜାର ଉର୍ଦ୍ଧ୍ୱ ଲୋକଙ୍କୁ ଅନ୍ନଦାନ ଦିଆଯାଏ, ପଣାପାଣି ଦିଆଯାଏ, ଲୋକମାନେ ସମସ୍ତେ ଏ ପାଖଆଖ ଅଞ୍ଚଳର ଲୋକ ସମସ୍ତେ ଦାନ ଧର୍ମ ବି ମଧ୍ୟ କରନ୍ତି। ଏବଂ ଏହି ସମସ୍ତ ଜିନିଷ ଆର ବର୍ଷ ବନ୍ଦ କରିଦିଆଯାଇଥିଲା, ଏ ବର୍ଷ ମଧ୍ୟ ସେହିଭଳି କଟକଣା କରାଯାଇଛି, ସାନିଟାଇଜର ରଖାଯାଇଛି, ଆପଣଙ୍କୁ ମାସ୍କ ଦିଆଯାଉଛି, ଲୋକଙ୍କୁ କୁହାଯାଉଛି ଯେ କି ସମସ୍ତେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଗ୍ରହଣ କରି ଫେରି ଯାଆନ୍ତୁ। ସମସ୍ତେ ସମସ୍ତଙ୍କର ଶୃଙ୍ଖଳା ସହିତ ଭଗବାନଙ୍କର ନିଜକୁ ନିଜେ ରକ୍ଷା କରନ୍ତୁ, ଯେହେତୁ ନିଜେ ରକ୍ଷା ହେଲେ ଆପଣ ପରିବାର ରକ୍ଷା ହେବେ ଏବଂ ସଂସାର ରକ୍ଷା ହେବ, ଏବଂ ସଂସାରରେ ଆମର ଯେଉଁ ନିୟମ ରହିଛି ସେ ନିୟମକୁ ମଧ୍ୟ ପାଳନ କଲେ ବୋଲି ଜାଣିବା। ଏହି ସକାଶେ ଆମେ ସମସ୍ତେ ଏକମତ ହୋଇ ମହାପ୍ରଭୁ ଦର୍ଶନ କରି ଶୃଙ୍ଖଳା ସହିତ ଉଠିଯିବା। ଏହି ସକାଶେ କିନ୍ତୁ ଭଗବାନଙ୍କର ଇଚ୍ଛା କି ପ୍ରକାର ସେ କରିବେ, କିନ୍ତୁ କେହି ଏଠି କୌଣସି ପ୍ରକାର ଖାଦ୍ୟ ପଦାର୍ଥ କିଛି ସେମିତି ହେଲା ନାହିଁ ବୋଲି ଅନେକ ମନରେ ସମସ୍ତଙ୍କ ଦୁଃଖ ରହିଯାଇଛି। ନିଶ୍ଚିନ୍ତ ଭାବରେ ମନରେ ଦୁଃଖ ରହିଛି, ଶ୍ରଦ୍ଧାଳୁମାନେ ଏଠିକୁ ଆସୁନାହାନ୍ତି। ଆଜି ଯେଉଁ ପରମ୍ପରା ରହିଥିଲା ପଣା ସଂକ୍ରାନ୍ତିକୁ ନେଇ ଓଡ଼ିଆ ନବବର୍ଷକୁ ନେଇ ସାକ୍ଷରପାଳ ବାଟ ମହାବୀର ମନ୍ଦିର ପ୍ରାଙ୍ଗଣରେ ଅସଂଖ୍ୟ ଭକ୍ତଙ୍କ ସମାଗମ ହୋଇଥାଏ, ଭିଡ଼ ଲାଗିଥାଏ, କିନ୍ତୁ ତାହା ଆଜି ବନ୍ଦ ରହିଛି। କେବଳ ଆମେ ଦେଖୁଛୁ ଯେ ଚିତ୍ର ମାଧ୍ୟମରେ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇକି ବର୍ତ୍ତମାନ ଆଜି ପଣା ସଂକ୍ରାନ୍ତି ପାଳନ କରାଯାଉଛି। ତ ନିଶ୍ଚିତ ଭାବରେ ଯେଉଁ କରୋନା କଟକଣା ରହିଛି, ଯେଉଁ କୋଭିଡ଼ କଟକଣା ମଧ୍ୟରେ ଆଜି ସବୁ ମନ୍ଦିର ଫିକା ପଡ଼ିଛି, ସବୁ ଜାଗାରେ ଭକ୍ତଙ୍କ ଆଉ ଭଗବାନଙ୍କ ମିଳନକୁ ରୋକ ଦିଆଯାଇଛି। ସତ୍ୟବାଦୀକୁ ଅମର ସତ୍ୟ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।